শ্রীমদ্ভাগবত। ওম নমো ভগবতী বাসুদেবায়। শ্রীমদ ভাগবত দশম স্কন্ধ ষষ্ঠ অধ্যায়। ষষ্ঠরে কৃষ্ণ জন্মোৎসব ଆନନ୍ଦେ ନନ୍ଦ ସାରି ସର୍ବ। ମଥୁରାପୁରରେ ପ୍ରବେଶିଲା, ବସୁଦେବର ଭେଟ ହେଲା। ବ୍ୟାସ କୁମର ମୁଖୁ ଶୁଣି, ଅମୃତ ଭାଗବତ ବାଣୀ। ଆନନ୍ଦେ ପୁଲକିତ ହୋଇ, ମୁନି ଚରଣେ ଶିର ଦେଇ। ଉଠି ଯୋଡ଼ିଣ ବେନି କର, ରାଜନ ବୋଲାଇ ଉତ୍ତର। ରାଜା ପରୀକ୍ଷିତ ଉବାଚ, ଓ ମୁନି ହୋଇଲି ପବିତ୍ର। ଶୁଣି ଚରିତ ଭାଗବତ, କୃଷ୍ଣକୁ ବସୁଦେବ ନେଇ। ଅଇଲା ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳି। ଶୁଣିବି କୃଷ୍ଣ ବାଳ କେଳି, କହି ପବିତ୍ର ମୋତେ କର। ସେବଇ ଚରଣେ ତୁମ୍ଭର, ଶୁଣି ସାନନ୍ଦ ମୁନିବର। ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀଶୁକ ଉବାଚ, ନିଦ୍ରା ଜଗତ ମୋହିଥିଲା। ବସୁଦେବ ଯେ ଥୋଇ ଗଲା, ଚେତି ଚାହିଁଲା ନନ୍ଦରାଣୀ। ଚିଆଇଁ ଉଠି ସୁଲକ୍ଷଣୀ, ଦେଖିଲା ହୋଇଛି ତନଏ। ନନ୍ଦକୁ କହିଲେ ଥକାଏ, ଶୁଣି ମିଳିଲା ବେଗେ ନନ୍ଦ। ପୁତ୍ରକୁ ଦେଖିଣ ଆନନ୍ଦ, ଯେତେ ଯଶୋଦା ପରିବାରୀ। ରାଇ ଆଣନ୍ତି ନର ନାରୀ, ବ୍ରାହ୍ମଣେ ମିଳିଲେ ଗହଳ। ଶୁଭିଲା ପୁତ୍ର ଜନ୍ମ ଗୋଳ, ନନ୍ଦ ଦେଖିଣ ଦ୍ୱିଜଗଣ। ତକ୍ଷଣେ ପୂଜିଲା ଚରଣ, ବେଗେ ହୋଇଲା ସୂଚିବନ୍ତ। କାଞ୍ଚନ ଆଣିଲା ବହୁତ, ବ୍ରାହ୍ମଣେ କଲେ ବେଦ ଧ୍ୱନି। ମଙ୍ଗଳ ଶୁଭ ଲଗ୍ନ ଘେନି, କରାଇ ଜାତ କର୍ମ ବିଧି। ଦେବତା ପିତୃଙ୍କୁ ଆରାଧି, ବିପ୍ରଙ୍କୁ ଅନେକ ପୂଜିଲା। ବେନି ନିୟୁତ ଧେନୁ ଦେଲା, ମଣ୍ଡିନ ବସ୍ତ୍ର ଅଳଙ୍କାର। ଚନ୍ଦନ କୁଙ୍କୁମ ଚାମର, ତିଳ ପର୍ବତ ମାନ କରି। ଦେଲା କାଞ୍ଚନ ବସ୍ତ୍ର ଭରି, ବିପ୍ରେ ପଢ଼ିଲେ ବେଦଚାରୀ। ରଙ୍ଗେ ନାଚନ୍ତି ଗୋପନାରୀ, ସୁତମା ଗଧ ବନ୍ଦୀ ମିଳି। ଗାବନ୍ତି ମଙ୍ଗଳ ଉଚାରି, ବାଜଇ ବୀର ତୁରି ଭେରି। ଆନନ୍ଦେ ମଙ୍ଗଳ ମହୁରି, ନନ୍ଦର ଘରେ ପୁତ୍ର ଜାତ। ଚହଳ ଶୁଭେ ଅପ୍ରମିତ, ଗୋପନଗରେ ଯେତେ ଲୋକେ। ଚିଆଇଁ ଧାଇଁଛନ୍ତି ଥୋକେ, ସୁଖରେ ପାହିଲା ରଜନୀ। ବାହାର ହୋଇଲେ କାମିନୀ, ଅଗଣା ଖର କି ପହଁରା। ଚନ୍ଦନ ଗୋଳି ଦିଅନ୍ତି ଛେରା, ପିଢ଼ାରେ ସୁବର୍ଣ୍ଣ କଳସେ। ତୋରଣା ଲମ୍ବାନ୍ତି ହରସେ, ଗୋରୁଙ୍କୁ ମଣ୍ଡିଲେ ଗୋପାଳେ। ବସ୍ତ୍ରଭୂଷଣ ଫୁଲମାଳେ, ବୃଷଭ ସୁରଭି ବାଛୁରୀ। ହଳଦୀ ତେଲ ତାଙ୍କୁ ବୋଳି, ଗଉଡ଼େ ସୂଚିବନ୍ତ ହୋଇ। ଆନନ୍ଦେ ଅଳଙ୍କାର লাই, ହାର କଙ୍କଣ କର୍ଣ୍ଣ ଫୁଲ। ନୂପୁର ବାଜେଣି ଅମୂଲ୍ୟ, ଏମନ୍ତ ହୋଇ ଅଳଙ୍କାର। ହସ୍ତେ ଘେନିଲେ ଉପହାର, ଏକ ଆରକେ ଆଗ ହୋଇ। ମିଳିଲେ ନନ୍ଦ ଘରେ ଯାଇ, ଗୋପୀଏ ନିତ୍ୟ କର୍ମ ସାରି।
ଦେହରେ ଅଳଙ୍କାର ଭରି ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ ଛନ ହସ୍ତରେ ଘେନି ଅର୍ଘ୍ୟସ୍ଥଳୀ ରଙ୍ଗେ ଚଳିଲେ ଗୋପବାଳୀ ଏକ ଆରକେ ଯାନ୍ତି ଜିଣି ଚରଣେ ନୁପୁର ବାଜେଣି କେହିଲେ ଉଠି ନ ଚାହାନ୍ତି ଗଗନେ ଜନେ ଗ୍ରହ ପନ୍ତି ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ ଯାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି କବରୀ ଫିଟି ଫୁଲମାଳ ଯାନ୍ତେ ପଡ଼ଇ ମହିତଳ ଆନନ୍ଦ କେ ପାରିବ ଲେଖି ହରିଙ୍କି ଯାଉଛନ୍ତି ଦେଖି ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଘୋଷନାଦ କଲେ ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟକେ କରନ୍ତି ଢମାଳି ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନର ହରି ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖୁ ସଦା ଶିବ ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକ କୁଆରକେ କ୍ଷମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳି ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ ଗୋପାଳେ ଏକ କୁଆରକେ ଛିଞ୍ଚନ୍ତି ଦୁଧ ଦଧି ଥୋକେ ଲବଣୀ ଘେନି ମରା ମରି ନାଚନ୍ତି ଏକୁଆରେ ଧରି ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ ଅନେକ ଗୋରୁ ବସ୍ତ୍ର ଦାନ ତୋଷିଲା ଜଣେ ଜଣେ ମନ ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା ଗୋପୀଙ୍କୁ କରିଣ ହରସ ଭୋଜନ ଦେଲା ଷଡ଼ରସ ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପୀ ବିଜୟ କମଳିନୀ କେ କହୁ ଗୋପର ସମ୍ପଦ ଜହିଁ ବିଜୟ ଆଦି କନ୍ଦ ଶୁଣ ହେ କୁରୁ ନୃପମଣି ଜନ୍ମ ଉତ୍ସବ ଅନ୍ତେ ପୁଣି କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା ଦଇବେ ଆକଟ ଅପାର ନେବ ସେ ବରଷକ କର ଗୋପାଳ ମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି କଂସ ଆକଟ ମୋତେ କରି ମୁଁ ଆଜି ଯିବି ମଧୁପୁରୀ ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ଗୋପବୀର କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା ଆନନ୍ଦ ହୋଇ ଦଣ୍ଡଧାରୀ ଧନ ବସନ ଦେଲା ଶାଢ଼ୀ ମେଲାଣି ମାଗିଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ ଗୋପନ ବରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବ ସଢ଼ା ମନର ସାନନ୍ଦେ କିଣିଲା ଏମନ୍ତେ ରଜନୀ ହୋଇଲା ସକଟେ ଭରି ମନ ତୋଷେ ଏମନ୍ତେ ଦିନ ଅବଶେଷେ ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ଅଛି ମୋ କୁମର ତାର କୁଶଳେ ମୋର ଇଷ୍ଟ ନପୁଣ ଜାଣେ କଂସ ଦୁଷ୍ଟ ଏମନ୍ତ ମନେ ବିଚାରିଲା
ନନ୍ଦର ନିକଟେ ମିଳିଲା ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷୀ ଆନନ୍ଦ ହୋଇ କଲା କୋଳ ବସିଲେ ଯାଇ ଏକ ମେଳ ପୂର୍ବର କଥା ମାନ କହି ଏକବାର କେ ଭାବ ବହି ବୋଲଇ ବସୁଦେବ ହସି ନନ୍ଦ କୁଶଳ ପରଶଂସି ବୁଧ ବୟସେ ତୋର ସୁତ ଶୁଣି ହୋଇଲି କୃତକୃତ୍ୟ ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତି ସଂସାର ବ୍ୟବହାର ଦାରାତ ନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ ଏ ପୁଣି ନୁହଁ ନା ସତ୍ୟ ଦ୍ରପଣେ ପ୍ରତିମା ଯେ ମନ୍ତ ଚିତ୍ର ପ୍ରତିମା ପ୍ରାୟ ଠୁଳ ଯେସନେ ସମୁଦ୍ର କଲୋଳ ଭଲେ ଅଛନ୍ତି ନାଗକୂଳ ତୃଣ ବିରୁଦ୍ଧ କନ୍ଦମୂଳ ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦନର ତୁଲେ ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ ମୁଁ କି କରିବି ଉପକାର ଏତେ ଅନ୍ତରେ ଗୃହ ମୋର ଜୀବନ୍ତେ ଏକୁଆରେ ସଖା ମରଣେ ପରଲୋକେ ଦେଖା ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ ନନ୍ଦ ଯେ ବସୁଦେବେ ଚାହିଁ ବୋଲଇ ଶୋକ ଭର ହୋଇ ଭୂମିତ୍ର ବଡ଼ଇ ବିକଳ ନୟନୁ ବହେ ଅଶ୍ରୁ ଜଳ ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ ପ୍ରସବେ ବରଷେ ବରଷ ଛପୁତ୍ର କଲା କଂସ ନାଶ ଏବେ ଦୁହିତାଏ ହୋଇଲା କଂସର ହସ୍ତୁ ଶୂନ୍ୟ ଗଲା ଏକଥା କର୍ମର ଆୟତ ଜଗତ କର୍ମେ ଆତ ଜାତ ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲି ପୂର୍ବ ଲୋକେ ସେ କଲା କର୍ମଟି ମୋହର ଭୂମିତ୍ର ବେଗେ ଯାଅ ଘର କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ ମାରିବେ ଯେତେ ବାଳ ପୁଅ ଭୂମିତ୍ର ଦଣ୍ଡେ ହେନ ରହ କହି ଚଳିଲା ବସୁଦେବ ନନ୍ଦର ମନ ଉଦବେଗ ଶୁଣିନ ମିତ୍ରର ବଚନ ନନ୍ଦର ମନ ଛନ ଛନ ସକଟେ ନାନା ଦ୍ରବ୍ୟ ଭରି ଚିନ୍ତଇ ପ୍ରଭୁ ନର ହରି ବାଜଇ ଶଙ୍ଖ ଭେରି ତୁର ନଗରୁ ହୋଇଲା ବାହାର କୃଷ୍ଣ ଆଦେଶ ଶିରେ ଘେନି କହିଲେ ସୁକ ମହାମୁନି ପଣ୍ଡିତେ ଶୁଣ ହରିଲୀଳା ଏ ଭବ ସାଗରକୁ ଭେଳା ଏ ନାବେ ବସ ଭ୍ରାନ୍ତି ଛାଡ଼ି ନମର ମୋହ ଜଳେ ବୁଡ଼ି ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନ କର ଯେ ବିଶ୍ୱାସ ନିରତେ ଚିନ୍ତନର ହରି ନମର ଶୂନ୍ୟ କଳି କରି ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ।